ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ହେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଓଡ଼ିଶା ଗସ୍ତ, ସାଙ୍ଗରେ ଅଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା, ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ପରିଦର୍ଶନ, ପଞ୍ଚସଖାଙ୍କୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ଅର୍ଗସ ମହାପ୍ରଭା ହେବ, କେନ୍ଦୁଝରରେ ପିଓଙ୍କୁ ମାଡ଼ ଘଟଣାରେ ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ଗିରଫ, ବିଳମ୍ବିତ ରାତିରେ ପୋଲିସ ଗିରଫ କରିଥିବା ସୂଚନା। ସେପଟେ ବିବାଦରେ ଥିବା ବଦ୍ରୀଙ୍କ ପୁଅ ଦେବାଶିଷ ପାତ୍ରଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପୁଣି ହଜାରେ ଟପିଲା ଦୈନିକ ସଂକ୍ରମଣ, 24 ଘଣ୍ଟାରେ ରାଜ୍ୟରେ 1041 ପଜିଟିଭ, ଖୋର୍ଦ୍ଧାରୁ 398 ଓ କଟକରୁ 176 ଆକ୍ରାନ୍ତ। ସେପଟେ ପୁଣି 68 ଜୀବନ ନେଲା ମହାମାରୀ। ଦେଶ ନ ଛାଡ଼ିଥିଲେ ସର୍ବସମ୍ମୁଖରେ ମୋତେ ଦିଆଯାଇଥାନ୍ତା ଫାଶୀ, ୟୁଏଇରୁ ଅଶରଫ ଗନିଙ୍କ ବୟାନ, ଫେରିବାକୁ ଚାହୁଁଛି ଦେଶ। ସେପଟେ ଆଫଗାନିସ୍ତାନରେ ଅସଲ ରଙ୍ଗ ଦେଖାଇବା ଆରମ୍ଭ କଲା ତାଲିବାନ। September 1 ଖୋଲିବ ଲିଙ୍ଗରାଜ ମନ୍ଦିର, କୋଭିଡ କଟକଣାରେ ଦର୍ଶନ କରିବେ ଶ୍ରଦ୍ଧାଳୁ, ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି, ଗର୍ଭଗୃହକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ମନା। ମହଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ କଟାଯିବା ଘଟଣା, ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ, ଜାଣିଶୁଣି ମନ୍ତ୍ରୀଙ୍କ ନାଁ କଟାଯାଇଥିବା ଅଭିଯୋଗ।